ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଚାଲ ପଢିବାକୁ। ତ ପିଲାମାନେ କେମିତି ଅଛ? ବାସ୍ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ ଆଉ ତୁମମାନଙ୍କର ପ୍ରିପାରେସନ ବି ବହୁତ ହି ବଢିଆ ଚାଲିଥିବ। ଠିକ ଅଛି। ତ ପିଲାମାନେ 2026 ବୋର୍ଡ ଏକ୍ଜାମକୁ ମାତ୍ର ଆଉ ଅଳ୍ପ କିଛି ସମୟ ରହୁଛି। ଠିକ ଅଛି ନା, 10 ରୁ 15 ଦିନ ସମୟ ରହିଲା। ତ ସେଇଭଳିଆ ତୁମର ପ୍ରିପାରେସନ ବି ଆଶା କରୁଛି ବହୁତ ହି ବଢିଆ ଚାଲିଥିବ। ଆଉ ସେଇ ତୁମ ପ୍ରିପାରେସନକୁ ଟିକେ ସ୍ପିଡ କରିବା ପାଇଁ, ଟିକେ ତମ ପ୍ରିପାରେସନରେ ହେଲ୍ପ କରିବା ପାଇଁ ମୁଁ ନେଇ ଆସିଛି। ପିଲାମାନେ ଜାଣିଛନ୍ତି ଆମର ସିରିଜ ଚାଲିଛି ଯେଟା କି ଆମର ସେଟ୍ ସିରିଜ। ପ୍ରତ୍ୟେକ ମ୍ୟାଥ ଆଉ ସାଇନ୍ସରେ ପ୍ରତ୍ୟେକ ସବଜେକ୍ଟକୁ ନେଇକି ଆମେ ଗୋଟେ ସିରିଜ କଣ୍ଟିନ୍ୟୁ କରୁଛେ। ଯୋଉ ସିରିଜରେ ବା ଯୋଉ ମକ୍ ଟେଷ୍ଟରେ ତୁମେ ମାନେ ମତେ ଆନ୍ସର ଦବ ଆଉ ଆମେ ମାନେ କଣ କରିବା ନା କ୍ୱେଶ୍ଚନ ଡିସ୍କସନ କରିବା। ଠିକ ଅଛି ନା। ତ ସେଇଭଳିଆ ଆମେ ଟାର୍ଗେଟ କରିଛେ କଣ 2026 ମସିହା ଏମସିକ୍ୟୁ କୁ ଆମେ କେମିତିକା ଷ୍ଟ୍ରଙ୍ଗ କରିବା। ଠିକ ଅଛି ନା। ଏଇ 2026 ବୋର୍ଡରେ ଏମସିକ୍ୟୁ ରୁ ଆମର ଯେମିତି ଗୋଟେ ବି ମାର୍କ ନ କଟିବ, ତ ସେଥିପାଇଁ ଆମେ ଷ୍ଟାର୍ଟ କରୁଛେ। ଯଦି ପିଲାମାନେ ନୂଆ ଦେଖୁଛ ଏଇ ଭିଡିଓଟିକୁ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ ଆଉ ବେଲ ଆଇକନରେ ଅଲରେ ସେଟ୍ କରିଦବ। ତମେ ଦେଖିପାରୁଥିବ ଆମର 5ଟା ସେଟ୍ ଅଲରେଡି କଣ୍ଟିନ୍ୟୁ ଚାଲିଛି। ତ 4ଟା ସେଟ୍ ଅଲରେଡି ସରିଯାଇଛି। ଏଟା ହେଲା ଫିଜିକାଲ ସାଇନ୍ସରେ ଚାଲିଛି। ତମେ ଆମର ଭିଡିଓ ଦେଖିକି ଆସିଥିବ, ଥମ୍ବନେଲ ଦେଖିକି ଆସିଥିବ। ତ ଲାଇଫ ସାଇନ୍ସରେ ବି 2-3ଟା ସେଟ୍ ଆମେ କଣ୍ଟିନ୍ୟୁ କରିଦେଉଛୁ। ଆଗକୁ ବି ପ୍ରତ୍ୟେକ ଦିନ କଣ୍ଟିନ୍ୟୁ କରି କରି ଯିବା। ତ ନିହାତି ଭାବରେ ପ୍ରଥମେ ତ ଏଇ ଭିଡିଓଟା ଦେଖି ସାରିଲା ପରେ ଯଦି ତମେ ପୂର୍ବ ଭିଡିଓଟା ଦେଖିନ, ପିଲାମାନେ ବହୁତ ହି ହେଲ୍ପଫୁଲ ହବ ତମେ ପୂର୍ବ ଭିଡିଓଟା ଟିକେ ଦେଖିଦିଅ। ଠିକ ଅଛି। ତ ପିଲାମାନେ ଆଜି ଆମେ ଷ୍ଟାର୍ଟ କରିବା ସେଟ୍ ନମ୍ବର 5 ଫିଜିକାଲ ସାଇନ୍ସର। ତ ବିନା ଟାଇମ ୱେଷ୍ଟ କରିକି ବାସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ, ବେଲ ଆଇକନରେ ଅଲ୍ ସେଟ୍ କରିଦବ। ଭିଡିଓଟିକୁ ଷ୍ଟାର୍ଟ କରିବା। ବାସ୍ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ ତମମାନଙ୍କୁ, କି ତମେ ମାନେ 5 ରୁ 6 ଜଣ ସାଙ୍ଗକୁ ନିହାତି ଭାବରେ ସେୟାର କରିଦବ। କାରଣ ପ୍ରତ୍ୟେକ ଭିଡିଓରେ 2 ରୁ 5ଟି ଭ୍ୟୁଜ ଆସୁଛି, ମାନେ ଭ୍ୟୁଜ ଆସୁ ହିଁ ନାହିଁ। ତ ନିହାତି ଭାବରେ ଯଦି ତମ ମାନଙ୍କର ସେୟାର ଫଳରେ ଟିକେ 10-15 ଭ୍ୟୁଜ ଆସିଯାଉଛି, ତ ନିହାତି ଭାବରେ ମୁଁ ବହୁତ ମୋଟିଭେଟ ହେବି। ନୂଆ ନୂଆ ବହୁତ ବଢିଆ ବଢିଆ କଣ୍ଟେଣ୍ଟ ଆଣିବି। ନୂଆ ନୂଆ ସିଲେକ୍ଟେଡ କ୍ୱେଶ୍ଚନ ସବୁ ନେଇକି ଆସିବି। ତ ବାସ୍ ତମ ମାନଙ୍କର ସବସ୍କ୍ରାଇବ ଆଉ ତମ ମାନଙ୍କର ସେୟାର ବହୁତ ମତେ ମୋଟିଭେଟ କରୁଛି। ଠିକ ଅଛି। ତ ପିଲାମାନେ ଚାଲ ଟାଇମ ୱେଷ୍ଟ କରିବାନି, ଭିଡିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ କହିଛି ଦେଖ, ଏଇଟା ଦେଖ, ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମକୁ କହିଦଉଛି ନା କେମିତି ଚାଲିବ ଭିଡିଓଟା। ଠିକ ଅଛି ନା। ଟୋଟାଲି ଆମେ 25ଟା କ୍ୱେଶ୍ଚନ ନେଇକି ଆସିଛେ ପିଲାମାନେ। 25ଟା କ୍ୱେଶ୍ଚନରୁ ଆମେ ଏବେ କଣ କରିବା, ମକ୍ ଟେଷ୍ଟ ଭର୍ଚୁଆଲ ଟେଷ୍ଟ ଭଳିଆ ହବ। ଠିକ ଅଛି। ତମେ କେତେ ମାର୍କ ଲାଷ୍ଟରେ ରହିଲା ତମର ମତେ ଲାଷ୍ଟରେ ଜଣେଇକି କହିବ ମତେ। ଠିକ ଅଛି। ପ୍ରତ୍ୟେକ କ୍ୱେଶ୍ଚନ ମୁଁ ପଢିବି, ଅପସନ ପଢିବି। ଅପସନ ପଢିବା ଭିତରେ ତମେ ମତେ କହିବ ନା ସାର୍ ଏକ ନମ୍ବର ଏ ଠିକ ନା ବି ଠିକ ନା ସି ଠିକ, ଏଇରକମ ମତେ ଜଣେଇବ। ମୁଁ ସମସ୍ତଙ୍କର ଆମର କମେଣ୍ଟକୁ ମୁଁ ରିଡ୍ କରୁଛି। ଠିକ ଅଛି। ପ୍ରଥମ କ୍ୱେଶ୍ଚନ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁ ଗୁଡିକ ଦ୍ୱୈତ ବିସ୍ଥାପନ। ପିଲାମାନେ ଦ୍ୱୈତ ବିସ୍ଥାପନ ମାନେ କଣ? ଦିଟା ବିସ୍ଥାପିତ ହଉଥିବ। ମତେ କହିଲେ ଦେଖିଆ, ଦିଟା ଆୟନ ବିନିମୟ ଘଟୁଥିବ। ଏଠି କ୍ଲୋରିନ ଗ୍ୟାସ ଟା କପର ପାଖରୁ ବିସ୍ଥାପିତ ହେଇକି କଣ ଲେଡ ପାଖକୁ ଚାଲିଗଲା। ତ ଏଟା ଗୋଟିଏ ହଉଛି। ତ ଏଇ ଆମର ଲେଡ ପାଖରେ ଏଠି କିଛି ନଥିଲା, ଏଠି କିଛି ନାହିଁ। ତ ଗୋଟିଏ ଆୟନ ବିନିମୟ ଘଟୁଛି। ତ ଏଟା କେବଳ ବିସ୍ଥାପନ ବୋଲି କହିବା, ଦ୍ୱୈତ ବିସ୍ଥାପନ କହିପାରିବା ନାହିଁ। ତାପରେ ଏଠି ଦେଖ, CO2 ଆଉ କ୍ଲୋରିନ ଏଇ ଦିଟା ବିସ୍ଥାପିତ ହଉଛି। ଦିଟା ବିସ୍ଥାପିତ ହଉଛି ମାନେ ଏଟା ଗୋଟେ ଦ୍ୱୈତ ବିସ୍ଥାପନ। ଏଟାକୁ ଆମେ ଦ୍ୱୈତ ବିସ୍ଥାପନ କହିପାରିବାନି। ମତେ କହିଲେ ଦେଖି, IV ଟାକୁ ଦ୍ୱୈତ ବିସ୍ଥାପନ କହିପାରିବା କି? IV ଟାକୁ ଦ୍ୱୈତ ବିସ୍ଥାପନ କହିପାରିବେ କି ନା? ଏଗୁଡା ହେଲା ଜାରଣ ବିଜାରଣ ପ୍ରତିକ୍ରିୟା। ଠିକ ଅଛି ନା ନାଇଁ? ଏଗୁଡା ହେଲା ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ଓ ବିଜାରଣ ପ୍ରତିକ୍ରିୟା ର ଗୋଟେ ଗୋଟେ ଉଦାହରଣ। ତ ଆମେ ଦେଖିଲେ କେବଳ ଡବଲ ଆଇ ଟା କେବଳ ଠିକ ଅଛି। ଅପସନ ଖୋଜ। କେବଳ ଡବଲ ଆଇ ଠିକ। ଅପସନ ବି ଇଜ ଦ ରାଇଟ ଆନ୍ସର। ଅପସନ ବି ଇଜ ଦ ରାଇଟ ଆନ୍ସର। ଯୋଉମାନେ ଅପସନ ବି କହିଛନ୍ତି ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ମାନେ ଠିକ କରିଛ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ତମ ସ୍କ୍ରିନ ଉପରେ ଆସିଯାଇଛି। କଣ ଅଛି ନା, ଲେଡ ନାଇଟ୍ରେଟ ର ବିଘଟନରୁ କେଉଁ ଦୁଇଟି ଗ୍ୟାସ ମିଳିଥାଏ। ପିଲାମାନେ ଯେତେବେଳେ ଲେଡ ନାଇଟ୍ରେଟ ଟା ବିଘଟିତ ହେଇଥାଏ, ସେତେବେଳେ କେଉଁ ଦୁଇଟା ଗ୍ୟାସ ମିଳିଥାଏ ଆମକୁ। ପିଲାମାନେ ଆମେ ଜାଣିଛେ ଗୋଟେ ତ ହେଲା କଣ, ଆମର NO2। NO2 ଆଉ କଣ ମିଳିଥାଏ ପିଲାମାନେ? O2। NO2 ଆଉ O2। ଅପସନ ଖୋଜ। ଏଠି NO2 ଅଛି, O2 ନାହିଁ। NO2 ଏଟା ଅପସନ ବି ଇଜ ଦ ରାଇଟ ଆନ୍ସର। ଅପସନ ବି ଇଜ ଦ ରାଇଟ ଆନ୍ସର। ଠିକ ଅଛି ନା। NO2 ଆଉ O2 ଗ୍ୟାସ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ ନା, ଗୋଟିଏ କଲିଚୂନ ଅଣୁରେ କେତୋଟି ପରମାଣୁ ଥାଏ। ପିଲାମାନେ ଗୋଟିଏ କଲିଚୂନ ଅଣୁରେ କେତୋଟି ପରମାଣୁ ଥାଏ? କଲିଚୂନର ସଂକେତ କଣ ପିଲାମାନେ? CaO। ୟାର କେତେଟା ପରମାଣୁ ଥାଏ ପିଲାମାନେ? ଗୋଟିଏ ହଉଛି Ca, ଆଉ ଗୋଟେ ହଉଛି ଅକ୍ସିଜେନ। ଗୋଟେ ହଉଛି କ୍ୟାଲସିୟମ, ଗୋଟେ ହଉଛି ଅକ୍ସିଜେନ, ଦୁଇଟା। ଅପସନ ବି ଇଜ ଦ ରାଇଟ ଆନ୍ସର। ଅପସନ ବି ଇଜ ଦ ରାଇଟ ଆନ୍ସର। ଓକେ। ନେକ୍ସଟ କ୍ୱେଶ୍ଚନ ତମ ସ୍କ୍ରିନ ଉପରେ ଅଛି। କଣ କହିଲା ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଗୁଡିକ ବାୟୁରେ ମୁକ୍ତ ଅବସ୍ଥାରେ ମିଳେ? ପିଲାମାନେ କେଉଁ ଧାତୁ ଗୁଡିକ ବାୟୁରେ ମୁକ୍ତ ଅବସ୍ଥାରେ ମିଳେ? 4 ନମ୍ବର ଅପସନ ସି ଇଜ ଦ ରାଇଟ ଆନ୍ସର। ମାନେ କଣ? ଡବଲ ଆଇ ୟୁଟା ମିଳିଥାଏ ବା ଗୋଲ୍ଡ ଟା ମିଳିଥାଏ, ଏବଂ ଏଜି ଟା ମିଳିଥାଏ ବା ଆମର ପାରଦଟା ମିଳିଥାଏ। ସରି, ଏଇ ଏଜି ଟା ମିଳିଥାଏ। ତ ଡବଲ ଆଇ ଏଣ୍ଡ
IV and IV. Option C is the right answer. Option C is the right answer. Okay. Next question. Silver ଆଉ gold. Okay. Next question କଣ କହିଲା ନା କେଉଁ ଧାତୁଟି ସାଧାରଣତଃ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ମିଳିଥାଏ। ଆମେ ଜାଣିଛେ ପାରଦଟା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ମିଳିଥାଏ। ଅପସନ ଡି ଇଜ ଦ ରାଇଟ ଆନ୍ସର। ଏଟା ତ ଯିଏ ପାରି ସିଏ କରିଦବ ତୃତୀୟ ଶ୍ରେଣୀ କ୍ୱେଶ୍ଚନ ପିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ସୁପରିବାହୀ ଅଟେ। ପିଲାମାନେ ଆମେ ଜାଣିଛେ ହୀରାଟା କାର୍ବନରୁ ଆସୁଛି ଏଟା ନୁହଁ। ଫୁଲେରିନ୍ ବି ହବନି, ସଲଫର ବି ହବନି। ତ ଗ୍ରାଫାଇଟ ଯୋଉଟା ଗ୍ରାଫାଇଟ କୋଉଠି ପିଲାମାନେ ଯେଟା ଯୋଉ ପେନସିଲ ର ଯୋଉ ଭିତରେ ଲାଗିଥାଏ କଳାଟା ଠିକ ଅଛି। ତ ଗ୍ରାଫାଇଟ ରେ କଣ ହେଇଥାଏ ନା ବିଦ୍ୟୁତ ଗ୍ରାଫାଇଟ ଟା ଗୋଟେ ବିଦ୍ୟୁତ ସୁପରିବାହୀ ବୋଲି ଆମେ କହିଥାଉ। ତ ଅପସନ ଡି ଇଜ ଦ ରାଇଟ ଆନ୍ସର। ଅପସନ ଡି ଇଜ ଦ ରାଇଟ ଆନ୍ସର। 6 ନମ୍ବର ଅପସନ ଡି ଇଜ ଦ ରାଇଟ ଆନ୍ସର। ଓକେ। ନେକ୍ସଟ କ୍ୱେଶ୍ଚନ ଦେଖ ତମ ସ୍କ୍ରିନ ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଶୁକ୍ର ଗ୍ରହର କଣ କହିଲା ପିଲାମାନେ ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଅମ୍ଳର ଉପସ୍ଥିତି ଜଣା ପଡିଛି। ମାନେ ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଅମ୍ଳର ଉପସ୍ଥିତି ଜଣା ପଡିଛି। ଜଲ୍ଦି ପିଲାମାନେ କର 7 ନମ୍ବର କଣ ହବ। 7 ନମ୍ବର ଅପସନ ବି ଇଜ ଦ ରାଇଟ ଆନ୍ସର H2SO4। କଣ ପିଲାମାନେ ନା ସାର୍ H2SO4। ଓକେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ପଢ। କଣ କହିଛି ପଢ ଜଲ୍ଦି। ଅପସନ କୁହ ଜଲ୍ଦି ନିଜେ କର। ନା ସାର୍ କଣ କମଳାରେ ସାଧାରଣତଃ କେଉଁ ଅମ୍ଳ ଥାଏ। ପିଲାମାନେ ଆମେ ଗୋଟେ ବକ୍ସ ପଢିଥିଲେ ଦଶମ ଶ୍ରେଣୀର କମଳାରେ କେଉଁ ଅମ୍ଳ ଥାଏ ଜଲ୍ଦି କମେଣ୍ଟ କର ପିଲାମାନେ। ଠିକ ଅଛି କମଳା ଲେମ୍ବୁ ଏଟା ସବୁ ପଢିଥିଲେ। ଜଲ୍ଦି କର ନା କମଳାରେ ସାଧାରଣତଃ କେଉଁ ଅମ୍ଳ ଥାଏ। ସାଧାରଣତଃ ମନେ ରଖ କମଳା ପାଖରେ ଯେଉଁ ଅମ୍ଳଟା ଥାଏ ଲେମ୍ବୁ ପାଖରେ ବି ସେଇ ଅମ୍ଳଟା ଥାଏ। ତ ଲେମ୍ବୁ ପାଖରେ କୋଉଟା ଥାଏ ନା ସାର୍ ସାଇଟ୍ରିକ ଏସିଡ ସେଇଟା ବି କମଳା ପାଖରେ ଥାଏ। ତ ଅପସନ ଡି ଇଜ ଦ ରାଇଟ ଆନ୍ସର। ଅପସନ ଡି ଇଜ ଦ ରାଇଟ ଆନ୍ସର। ଓକେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତି ଅମ୍ଳ ଗୁଡିକର ଏକ ଉପାଦାନ ଅଟେ। ସେ କହିଛି କଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତି ଅମ୍ଳ ଗୁଡିକର ଏକ ଉପାଦାନ ଅଟେ। ଜଲ୍ଦି ପିଲାମାନେ କର। ହଁ ସୋଡିୟମ ବାଇକାର୍ବୋନେଟ। କଣ ପିଲାମାନେ ସୋଡିୟମ ବାଇକାର୍ବୋନେଟ ଯେଟାକୁ ଆମେ କହିଥାଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବି କହିଥାଉ। ବା ତାକୁ ଆମେ କଣ କହିଥାଉ ଅପସନ ଏ ଇଜ ଦ ରାଇଟ ଆନ୍ସର NaHCO3। କଣ ପିଲାମାନେ NaHCO3। ଏଇଟା ହେଲା ପ୍ରତି ଅମ୍ଳର ଗୋଟେ ଗୋଟେ ଉପାଦାନ। ଠିକ ଅଛି। ପ୍ରତି ଅମ୍ଳର ଗୋଟେ ଗୋଟେ ଉପାଦାନ। ତାପରେ ଆସିଲା କଣ ଗୋଟିଏ ଜିପ୍ସମ ଅଣୁରେ କେତୋଟି ପରମାଣୁ ଅଛି। ଗୋଟିଏ ଜିପ୍ସମ ଅଣୁରେ କେତୋଟି ପରମାଣୁ ଅଛି। ଜଲ୍ଦି ପିଲାମାନେ କର 10 ନମ୍ବର କଣ ହବ। ଗୋଟିଏ ଜିପ୍ସମ ଅଣୁରେ କେତୋଟି ପରମାଣୁ ଅଛି ନା ସାର୍ ଅପସନ ବି 12ଟି ପରମାଣୁ ଅଛି। ପିଲାମାନେ ମୁଁ ଅପସନ ଦେଖ ପିଲାମାନେ ତମେ ଷ୍ଟପ୍ କରିକି ବି ତମେ ନିଜର ଆନ୍ସର ଦେଇପାରିବ। ତମେ ଷ୍ଟପ୍ କରିଦବ ଭିଡିଓଟିକୁ। ଠିକ ଅଛି ଭିଡିଓଟିକୁ ଷ୍ଟପ୍ କରିଦବ ନିଜ ଆନ୍ସର ଦବ ତାପରେ ଚଲେଇବ ମୁଁ କଣ ଆନ୍ସର କରୁଛି ତାପରେ ଜାଣିବ କେତେଟା ଠିକ ଅଛି କେତେଟା ଭୁଲ ଅଛି ହେଲା। ତ ସେଇଭଳିଆ କରିବ। 11 ନମ୍ବର କ୍ୱେଶ୍ଚନ କଣ କରିଛି ମାଗ୍ନେସିୟମ ଗରମ ପାଣି ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ ଉତ୍ପନ୍ନ କରିଥାଏ। ଯେତେବେଳେ ମାଗ୍ନେସିୟମ ଟା ଗରମ ପାଣି ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ କେଉଁ ଗ୍ୟାସ ଉତ୍ପନ୍ନ କରିଥାଏ। ଜଲ୍ଦି ପିଲାମାନେ କର 11 ନମ୍ବର କୋଉଟା ହବ ଅପସନ ବି ଇଜ ଦ ରାଇଟ ଆନ୍ସର ହାଇଡ୍ରୋଜେନ ଗ୍ୟାସ ବା ଉଜାନ ଗ୍ୟାସ। କଣ ହାଇଡ୍ରୋଜେନ ଗ୍ୟାସ ବା ଉଜାନ ଗ୍ୟାସ ଉତ୍ପନ୍ନ କରିଥାଏ। ଅପସନ ବି ଇଜ ଦ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ତମ ସ୍କ୍ରିନ ଉପରେ ଅଛି କଣ ନା ଲୌହ ବାମ୍ଫ ସହ ପ୍ରତିକ୍ରିୟା କରି କେଉଁ କଠିନ ଉତ୍ପାଦନଟି ସୃଷ୍ଟି କରିଥାଏ। ଯେତେବେଳେ ଲୌହଟା ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରିବ କାହା ସହିତ ପିଲାମାନେ ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରିବ ଲୁହାଟା ବାମ୍ଫ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ ଗୋଟେ କଠିନ ଉତ୍ପାଦ ସୃଷ୍ଟି ହବ। ସେଇ ଉତ୍ପାଦର ନାଁ ପଚାରିଛି କଣ। 12 ନମ୍ବର କଣ ହବ ପିଲାମାନେ ନା ସାର୍ Fe2 ଅଫର କଣ ସରି Fe3 ଅଫର। ଅପସନ ସି ଇଜ ଦ ରାଇଟ ଆନ୍ସର। 12 ନମ୍ବର ଅପସନ ସି ଇଜ ଦ ରାଇଟ ଆନ୍ସର। Fe3 ଅଫର ମନେ ରଖିଥିବ ଯେତେବେଳେ ଗୋଟେ ଲୁହାଟେ ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରିବ ବା ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରିବ ସେତେବେଳେ କଣ କରିବ ନା ଗୋଟେ କଠିନ ଉପାଦାନଟି ସୃଷ୍ଟି କରିବ। ସେଇ ଉପାଦାନଟି ହଉଛି Fe3 ଅଫର। ଓକେ। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି କେଉଁ ମୌଳିକ ଦ୍ୱୟ ସେ କହିଛି ନେକ୍ସଟ କ୍ୱେଶ୍ଚନ କେଉଁ ମୌଳିକ ଦ୍ୱୟର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 2 ଅଟେ। ପିଲାମାନେ କୋଉ ମୌଳିକ ଦ୍ୱୟର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 2 ଅଟେ। ମତେ କହିଲେ ଦେଖି କାହାର କାହାର। 13 ନମ୍ବର କଣ ହବ ପିଲାମାନେ ନା ସାର୍ କଣ ମାଗ୍ନେସିୟମ। ହଁ ମାଗ୍ନେସିୟମର ତାର ସଂଯୋଜକ ଇଲେକ୍ଟ୍ରନ ଦୁଇଟା ଅଛି। ଠିକ ଅଛି ଗଣିବା ହାଇଡ୍ରୋଜେନ ହିଲିୟମ ଲିଥିୟମ ବେରିଲିୟମ ବୋରନ କାର୍ବନ ନାଇଟ୍ରୋଜେନ ଅକ୍ସିଜେନ କ୍ଲୋରିନ ନିଅନ ସୋଡିୟମ ମାଗ୍ନେସିୟମ। ମାଗ୍ନେସିୟମ ସହିତ କିଏ ଅଛି। ଏଟା ଆମେ ଦେଖ 2 ନମ୍ବର ଗ୍ରୁପ ସଂଖ୍ୟା ଯେତେବେଳେ କହିବା କଣ 2 ନମ୍ବର ଗ୍ରୁପରେ କହିବା ବେରିଲିୟମ ମାଗ୍ନେସିୟମ କ୍ୟାଲସିୟମ SR ଏଗୁଡା ସବୁ ଗୋଟେ ଗୋଟେ ଅଛନ୍ତି। ତ ମାଗ୍ନେସିୟମ ଆଉ କ୍ୟାଲସିୟମ ପାଖରେ ଦୁଇଟା ମାନେ ସଂଯୋଜକ ଇଲେକ୍ଟ୍ରନ ମାନେ ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ଅଛି। ତ ଅପସନ ସି ଇଜ ଦ ରାଇଟ ଆନ୍ସର। ଅପସନ ସି ଇଜ ଦ ରାଇଟ ଆନ୍ସର। ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ 14 ନମ୍ବର କଣ କହିଲା ଲୁହା ନିକେଲ ସହିତ
କେଉଁ ମୌଳିକଟି ମିଶିଲେ ଆମେ କଣ ଟଙ୍ଗଷ୍ଟେଲ୍ ପାଇଥାଉ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି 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 ଇମ୍ପୋର୍ଟାଣ୍ଟ ବୋଲି ଲେଖି ଦେଇଥାଉ। ଗୋଟେ ନୋଟରେ ତମେ ଲେଖି ଦେଇଥାଉ। ନୋଟ ଧରିକି ବସ ପିଲାମାନେ। ମୁଁ ଯୋଉ କ୍ୱେଶ୍ଚନ ଗୁଡ଼ା ଭେରି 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 ଇମ୍ପୋର୍ଟାଣ୍ଟ କହୁଛି ସେଇ କ୍ୱେଶ୍ଚନ ଗୁଡ଼ା ଟିକେ ନୋଟ୍ସ କରି ନେଇଥାଉ। କାରଣ 2026 ମସିହା ପାଇଁ ସେଇ କ୍ୱେଶ୍ଚନ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହୁଛି। ଠିକ ଅଛି ନା। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଲୁହା ନିକେଲ ସହ କେଉଁ ମୌଳିକଟି ମିଶିଲେ ଆମେ ଟଙ୍ଗଷ୍ଟେଲ୍ ପାଇଥାଉ। ଠିକ ଅଛି ନା। ଟେନ୍ ଷ୍ଟେନସିଲ ଷ୍ଟିଲ ବୋଲି ପାଇଥାଉ। ଠିକ ଅଛି। 14 ନମ୍ବର କଣ ହବ? 14 ନମ୍ବର ଜଲ୍ଦି କୁହ ପିଲାମାନେ। 14 ନମ୍ବର ଅପସନ ଏ ଇଜ ଦ ରାଇଟ ଆନ୍ସର କ୍ରୋମିୟମ। କଣ ପିଲାମାନେ ହବ? ଅପସନ ଏ ଇଜ ଦ ରାଇଟ ଆନ୍ସର କ୍ରୋମିୟମ। ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ କଣ କହିଲେ ମାନେ ଆଲକାଇନ୍ ମାନେ ସି ଏକ୍ସ ଆଉ ୱାଇ ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡିବ ପିଲାମାନେ। ସି କେତେ, ଏଚ କେତେ ଏବଂ ଏକ କଣ ଆଲକାଲାଇନ ହେଲେ ନିମ୍ନଲିଖିତ ମଧ୍ୟରୁ ସତ୍ୟ କୋଉଟା? ପିଲାମାନେ ଆଲକାଲାଇନ ତ ତେବେ କଣ ହେଇପାରିବ କୁହ ଜଲ୍ଦି। ଏମାନଙ୍କ ଭିତରୁ କୋଉ ଇକ୍ୱେସନ ଟା ଠିକ ହବ ବୋଲି ମତେ କୁହ। ହୁଁ। କୋଉ ଇକ୍ୱେସନ ଟା ଠିକ ହବ ପିଲାମାନେ? ନା ସାର୍ ଅପସନ ବି ଇଜ ଦ ରାଇଟ ଆନ୍ସର। ଏଟା ବାହାର କରି ନିଜେ କରିବ। ଅପସନ ବି ଇଜ ଦ ରାଇଟ ଆନ୍ସର। କେମିତି ବାହାର କରିବ ସାର୍? ନା y ଇକ୍ୱାଲ ଟୁ 2x ମାଇନସ 2 ତମେ କମନ ନେଇକି ଦୁଇଟାକୁ ଏପଟକୁ ନେଇ ଆସିଲେ କଣ ହବ? y ବାଇ 2 ଇକ୍ୱାଲ ଟୁ x ଅର୍ଥାତ୍ x ଯେତିକ ନବା ଏଇଟା ଯେତିକ ନବା ତାର ଅଧା ସେତିକ ନବା। ଅର୍ଥାତ୍ ଆମେ ଏଇଠି କେତେ କେତେ ପୁଟ୍ କରିବା? C2H4 କରିପାରିବା। ହେଁ ଆଉ କେତେ କରିପାରିବା? ନା C3 ହୁଁ ନା ନା ସରି C2 ହଁ C2 ଆମେ ଦେଖ x ଯେତିକ ନବା y ତାର ଅଧା ନବା ତ C2H1 ହବ। ଏମିତିକା C4H2 ହବ। ଏଇଭଳିଆ ଆମେ ଅଧା କରି କରି ନେବା। ଏଇ ଇକ୍ୱେସନରୁ ଆମେ ପାଇପାରିବା। ତେବେ ଯାଇକି ଆମେ କଣ କହିବା ନା ଆଲକା ଲାଇନ ବୋଲି ଆଲକା ଲାଇନ କହିବୁ। ଆଲକା ଲାଇନକୁ ଆମେ ପାଇପାରିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ତମ ସ୍କ୍ରିନ ଉପରେ ଅଛି ଜଲ୍ଦି ପଢ। ଗୋଟେ ଟିକେ ଲିଭେଇ ଦିଅ। ତମେ ନେକ୍ସଟ କ୍ୱେଶ୍ଚନ ପଢ ଜଲ୍ଦି। ନା ନେକ୍ସଟ କ୍ୱେଶ୍ଚନ କଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଞ୍ଜିନର ସଂକେତ? ପିଲାମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଞ୍ଜିନର ସଂକେତ? ଜଲ୍ଦି କୁହ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖି ନେଇଥା। ଅପସନ ସି ଇଜ ଦ ରାଇଟ ଆନ୍ସର। C6H6 ଟା ହଉଛି ଗୋଟେ ବେଞ୍ଜିନର ସଂକେତ। ବେଞ୍ଜିନ ଟା କେମିତି ହବ? ଏଇଭଳିଆ ହେଇଥାଏ। ବେଞ୍ଜିନ ଟା ଏଇଭଳିଆ ହେଇଥାଏ। ଠିକ ଅଛି ନା। C6H6 ଗୋଟେ ବେଞ୍ଜିନର ସଂକେତ। ଅପସନ ସି ଇଜ ଦ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ 17 ନମ୍ବର କ୍ୱେଶ୍ଚନ ତମ ସ୍କ୍ରିନ ଉପରେ ଅଛି କଣ? ନା ହେକ୍ସେନ ଅଣୁ ଗଠନରେ କେତୋଟି ବନ୍ଧ ଗଠିତ ହୋଇଥାଏ? ପିଲାମାନେ ହେକ୍ସେନ ଅଣୁ ଯେତେବେଳେ ଗଠନ କରିବା ସେତେବେଳେ କେତୋଟି ବନ୍ଧ ଗଠିତ ହେଇଥାଏ? ଜଲ୍ଦି ପିଲାମାନେ କର। ଅପସନ ବି 17 ନମ୍ବର ଅପସନ ବି ଇଜ ଦ ରାଇଟ ଆନ୍ସର। 19ଟା ବନ୍ଧ ଗଠିତ ହେଇଥାଏ। କଣ ପିଲାମାନେ? 19ଟା ବନ୍ଧ ଗଠନ ହେଇଥାଏ। ପିଲାମାନେ ତମେ ଭାବୁଥିବ ସାର୍ କାହିଁକି ଏକ୍ସପ୍ଲାନେସନ ଦଉନାହାନ୍ତି? ଏକ୍ସପ୍ଲାନେସନ ଆମେ ବହୁତଟା ଭିଡିଓରେ ପ୍ରତ୍ୟେକ ସବଜେକ୍ଟ ୱାଇଜ ଆମେ ଏକ୍ସପ୍ଲାନେସନ ଭିଡିଓ କରିକି ଅପଲୋଡ କରିଦେଇଛୁ ପିଲାମାନେ। ଯଦି ତମେ ନୂଆ ଅଛ ଠିକ ଅଛି ନା ତ ନୂଆ ଅଛ ନିହାତି ଭାବରେ ଯାଇକି ଭିଡିଓ ଗୁଡିକୁ ଦେଖ। କାହିଁକି ନା ଆମର ଏବେ କଣ ସମୟ ନା ଆମେ ଅଧିକରୁ ଅଧିକ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ତ ଆମେ ଏକ୍ସପ୍ଲାନେସନ କରି ଗଲେ ସମୟ ନାହିଁ ଆମ ପାଖରେ। କାରଣ ଏଇନା ସବୁଗୁଡା ତମର ବିଷୟ ସରିଯାଇଛି। ଆମେ ଯେତେରୁ ଯେତେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। କାରଣ ଆମେ ସବୁ ଗୋଟେ ବିଷୟରେ 100 ପାଖାପାଖି ଯେମିତିକା ଗୋଟେ ଗୋଟେ ଆମେ କ୍ୱେଶ୍ଚନ ସବୁ ପ୍ରାକ୍ଟିସ କରିକି ଯାଇଥିବା। ଯାହା ଫଳରେ କି ଆମେ ଏକ୍ସାମରେ କୌଣସି କ୍ୱେଶ୍ଚନ ବି ମାନେ କ୍ୱେଶ୍ଚନ ଆସିଲେ ବି ଆମେ ଜଣା ପଡିବ ଯେ ଏଇ କ୍ୱେଶ୍ଚନ ଟା ଆମେ କରିଥିଲେ ବୋଲି। ଠିକ ଅଛି ନା। ତ 18 ନମ୍ବର କଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଆଲଡିହାଇଡ ସକ୍ରିୟ ଗ୍ରୁପର ଏକ ସଂକେତ? ମତେ କୁହ ଏଇଟା କଣ? ଏଇଟା ଆଲକୋହଲ। ଏଟା ତ ଅପସନ ଏ ଇଜ ଦ ରଙ୍ଗ ଆନ୍ସର। ତ 18 ନମ୍ବର କୋଉଟା ହବ? ଆଲଡିହାଇଡ କହିଛି ମାନେ ଏଇଟା ହବ। ଅପସନ ସି ଇଜ ଦ ରାଇଟ ଆନ୍ସର। ଏଟା ଦେଖି କହିଦବା କଥା। ଆଲଡିହାଇଡ ମାନେ ଏଇଟା ହେଲା। ଏଗୁଡା ସବୁ ମନେ ରଖିଥିବ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଟା ନିହାତି ପଡିବ। ଏଇ ଭଳିଆ କ୍ୱେଶ୍ଚନ ତମର ନିହାତି ପଡିବ 2026 ମସିହାରେ ଦେଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ। ସେତେବେଳେ ମତେ କହିବ ସାର୍ ଆମେ ପଢିନଥିଲୁ। ମୁଁ କହିଦେଇଛି। ଓକେ। ତାର 19 ନମ୍ବର କ୍ୱେଶ୍ଚନ କଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଅପୃକ୍ତ ଅଟେ? ଏମାନଙ୍କ ଭିତରୁ କୋଉ ଦୁଇଟା ଅପୃକ୍ତ ଅଟେ ବୋଲି ମତେ କୁହ। 19 ନମ୍ବର ଅପସନ ଏ ଇଜ ଦ ରାଇଟ ଆନ୍ସର। ପ୍ରୋପିନ ଆଉ ଇଥାଇନ। ଇନ୍ ଲାଗିଛି ନା। ପ୍ରୋପିନ ଆଉ ଇଥାଇନ। ଏଟା ତ ପିନ୍ ଲାଗିଛି ଏଟା ହବନି। ଏ ଭିତରେ ଏଟା ହବନି ସେଥିପାଇଁ ଏଟା ହେଲାନି। ଏଠି ଏନ୍ ଲାଗିଛି ଏଟା ହେଲାନି। ସବୁଟା ଦେଖ ପ୍ରୋପିନ ଆଉ ଇଥାଇନ। ତ ଅପସନ ଏ ଇଜ ଦ ରାଇଟ ଆନ୍ସର। ଅପସନ ଏ ଇଜ ଦ ରାଇଟ ଆନ୍ସର। ଏଟା ଟ୍ରିକ୍ ସବୁ ମୁଁ କହିଦେଇଥିଲି। ଠିକ ଅଛି। ନିହାତି ଭାବରେ ପୂର୍ବ କ୍ଲାସରେ ମଧ୍ୟ ଦେଖିଦବ। ଠିକ ଅଛି। ତାର 20 ନମ୍ବର କ୍ୱେଶ୍ଚନ କଣ କହିଲା ନା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ ଭି ଡବଲ ଆଇ ର କଣ ହାଇଡ୍ରାଇଡ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି? ପିଲାମାନେ ହାଇଡ୍ରାଇଡ ଭି ଡବଲ ଆଇ ରେ ହାଇଡ୍ରାଇଡ ପାଇଁ ଅକ୍ସାଇଡ ନୁହଁ ଏଟା ହାଇଡ୍ରାଇଡ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି? ମନେ ପକାଅ ପିଲାମାନେ ଟିକେ ଟ୍ରିକ୍ ଟା ମନେ ପକାଅ। ହାଇଡ୍ରାଇଡ ପାଇଁ ଆମେ କରିଥିଲେ ଆରେ ସିମ୍ପଲ ବାଲା ଆର ଏଚ୍ ବୁଝ। ଅପସନ ଏଟା ନୁହଁ ଏଟା ବି ନୁହଁ। ଅପସନ ସି ନୁହଁ ଅପସନ ଏ ପାଇଗଲ ନା। ଅପସନ ଏ ଇଜ ଦ ରାଇଟ ଆନ୍ସର। ଅପସନ ଏ ଇଜ ଦ ରାଇଟ ଆନ୍ସର। ପିଲାମାନେ ଭିଡିଓଟିକୁ ନିହାତି ଭାବରେ ସେୟାର କରିଦେବେ ଗୋଟେ ଗୋଟେ ତମମାନଙ୍କ ସାଙ୍ଗମାନଙ୍କ ପାଇଁ। ଆଉ ମାତ୍ର ଅଳ୍ପ କ୍ୱେଶ୍ଚନ ରହିଲା ତମମାନଙ୍କ ପାଇଁ। ତ ନେକ୍ସଟ କ୍ଲାସ ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା ପୂର୍ବରୁ ବାସ୍ ତମମାନଙ୍କ ପାଇଁ ରିକ୍ୱେଷ୍ଟ କି ଯଦି ତମେ ପିଲାମାନେ କୌଣସି ବି ପ୍ରୋବ୍ଲେମରେ ଫେସ୍ କରୁଛ କୌଣସି ବି
क्वेश्चन तुम जदि पाई पारुनो सिलेक्टेड क्वेश्चन जानिया चाहूछ पर्सनाली निहाती भाବରେ एई नंबर रे मते मेसेज करिवो 7205892090 एई नंबर रे मते मेसेज करदबो एई नंबर रे मते मेसेज कला माने मु तुमको गुटे व्हाट्सएप ग्रुप रे जॉइन कर दे पिला माने व्हाट्सएप ग्रुप रे जॉइन कर देबी ठीक अछि ना व्हाट्सएप ग्रुप रे से ग्रुप रे बहुत ओडिसा पिला जो माने दशम श्रेणी पई प्रिपरेशन करूछंती सेई माने बहुत जण अछंती सेई ग्रुप रे ऑलरेडी तो सेମାନଙ୍କ सहित तमे आराम से मो पाखरु बहुत गुडा प्रत्येक सब्जेक्ट रे पीडीएफ पाई परिबो प्रत्येक सब्जेक्ट प्रत्येक टॉपिक रे प्रत्येक सब टॉपिक रे क्वेश्चन मु तुमको दउछि 100 टा पाखा पाखी प्रत्येक सब धरा जो हमें लाइफ साइंस रे पोषण कथा धन्यवाद पोषण विषय रे हुई मु का पाखा पाखी 100 टा क्वेश्चन तुमको देबी ता सहित प्रत्येक क्लास रे पीडीएफ दउछु आ प्रत्येक इंडिविजुअली मु तुमको कोन देबी ना प्रत्येक विषय रे शॉर्ट नोट दबाको जाउछि ठीक अछि शॉर्ट नोट सहित सहित नोट्स मु प्रोवाइड करिया जिबी तो निहाती भाବରେ मते एटा बिल्कुल भी फ्री गोटे पैसा निया जीवन तुम पाखरु बिल्कुल भी फ्री रे एटा सब प्रोवाइड करा जिवो पिला माने निहाती चैनल टी को सब्सक्राइब कर दबो तम मानन को पई आ तम मानन को संग सहित शेयर कर दो आ तम एई नंबर रे मते टी मेसेज कर दो मु जाहा फଳରେ तुमको सेई ग्रुप रे जॉइन कर दे परिबो ओके नेक्स्ट क्वेश्चन पिला माने कोन 21 नंबर वायुरधि पात्र रे खाद्य पदार्थ रखिले केउ प्रकार मंथर हुए केउ प्रकार मंथर हुए पिला माने वायुरधि पात्र रे वायुरधि वायु को रध करथुवो पात्र जदि ଆମେ ଖାଦ୍ୟ ପଦାର୍ଥ ରଖିଦବା ତେବେ କେଉଁ ପ୍ରକାର ପ୍ରତିକ୍ରିୟାଟା ଜାରଣ ପ୍ରତିକ୍ରିୟାଟା ସେଟା ନଷ୍ଟ ହବନି ଶୀଘ୍ର ହଁ କି ନା ଆଉ ଯଦି ଜାରଣ ପ୍ରକ୍ରିୟା ତାର ମନ୍ଥର ନ ହେଇକି ସ୍ପିଡ ହେଇଯିବ କଣ ହେଇଯିବ ସ୍ପିଡ ହେଇଯିବ ତେବେ ଖାଦ୍ୟଟା ଶୀଘ୍ର ନଷ୍ଟ ହେଇଯିବ ମନ୍ଥର ମାନେ କଣ ପିଲାମାନେ ସ୍ଲୋ ନା ମନ୍ଥର ମାନେ କଣ ସ୍ଲୋ ତ ଯଦି ଆମେ ବାୟୁରୋଧି ପାତ୍ରରେ ଯଦି ଗୋଟେ ଜାର ନେଇଯିବା ସେ ଜାର ଭିତରେ ଗୋଟେ କୌଣସି ଖାଦ୍ୟ ପଦାର୍ଥ କରିକି ତାକୁ ସିଲ୍ଡ ପ୍ୟାକ୍ କରିଦବା ତେବେ ସେଇ ଖାଦ୍ୟଟା ବହୁତ ଦିନ ପର୍ଯ୍ୟନ୍ତ ସେ ରହିଯିବ ଠିକ ଭଲ ମାନେ ଏମିତିକା ନୁହେଁ କି ପୁରା ସେ ଭଲ ହେଇକି ରହିବ ନା ସେ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ କିଛି ଦିନ ପର୍ଯ୍ୟନ୍ତ ସେ ଭଲ ହେଇଯିବ ତାପରେ ସେ ନଷ୍ଟ ହେଇଯିବ ମାନେ କଣ ତାଙ୍କ ଭିତରେ ସେ ଯୋଉ ଜାରଣ ପ୍ରକ୍ରିୟାଟା ହଉଛି ସେ ଜାରଣ ପ୍ରକ୍ରିୟା ଟିକେ ସ୍ଲୋ ହେଇଯାଏ ମନ୍ଥର ହେଇଯାଏ ସେଥିପାଇଁ ସେ କଣ ହେଇଯାଏ ଟିକେ ଟିକେ ଆସ୍ତେ କିଛି ଦିନ ସର୍ଭାଇଭ କରିସାରିଲା ପରେ ସିଏ ନଷ୍ଟ ହେଇଯାଇଥାଏ କିନ୍ତୁ ଯଦି ଆମେ କିଛି ସିଲ୍ଡ ପ୍ୟାକ୍ କରିବାନି ତେବେ ଅଣୁଜୀବ ମାନେ ସେ ଭିତରକୁ ଆସି ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି କଣ କରିଦେବେ ସେ ଖାଦ୍ୟଟିକୁ ନଷ୍ଟ କରିଦେବେ ଜାରଣ ହେଇଯିବ ସେ ଖାଦ୍ୟଟି ଜାରିତ ହେଇଯିବ ଠିକ ଅଛି ତ ଏଇଟା ଅପସନ ବି ଇଜ ଦ ରାଇଟ୍ ଆନ୍ସର 21 ନମ୍ବର ଆଉ ମାତ୍ର ପିଲାମାନେ ତିନୋଟି କ୍ୱେଶ୍ଚନ ଚାରୋଟି କ୍ୱେଶ୍ଚନ ରହିଲା ତିନି ଚାରିଟି ନେକ୍ସଟ କ୍ୱେଶ୍ଚନ ତମ ସ୍କ୍ରିନ ଉପରେ ଟିକେ ଛୋଟ କରିଦବା ହଁ ନେକ୍ସଟ କ୍ୱେଶ୍ଚନ ତମ ସ୍କ୍ରିନ ଉପରେ ଦେଖ ପିଲାମାନେ କଣ କହିଲା କଲର ଚେଞ୍ଜ କରନ୍ତୁ ସାର୍ କଲର ଚେଞ୍ଜ କରନ୍ତୁ ଗୋଟିଏ କଲର ନୁହଁ ଓକେ ତ କଣ କହିଲା ନ୍ୟୁଲାଣ୍ଡ ଅଷ୍ଟକ ସମୂହରେ କୋବାଲ୍ଟ ସହ କେଉଁ ମୌଳିକ ଏକା ସ୍ଥାନରେ ରହିଛନ୍ତି ପିଲାମାନେ କୋବାଲ୍ଟ ସହିତ କୋଉ ମାନେ ସିଓ କୋବାଲ୍ଟ ସହିତ କୋଉ ମାନେ ଏକା ସହିତ ରହିଥିଲେ ପିଲାମାନେ ଜଲ୍ଦି କୁହ ପିଲାମାନେ କୋବାଲ୍ଟ ସହିତ କୋଉ ମାନେ ଏକା ସହିତ ରହିଥିଲେ କମେଣ୍ଟ କର ଅପସନ କୋଉଟା 22 ନମ୍ବର ଅପସନ ଡି ଇଜ ଦ ରାଇଟ୍ ଆନ୍ସର ନିକେଲ କୋବାଲ୍ଟ ସହିତ ନିକେଲ ଥିଲା କୋବାଲ୍ଟ ନିକେଲ କପର ଜିଙ୍କ ନାଇଁ କୋବାଲ୍ଟ ସହିତ କିଏ ଥିଲା ନିକେଲ ଥିଲା ଠିକ ଅଛି ତାପରେ 27 ନମ୍ବର କଣ କହିଲା 27 ନମ୍ବର କହିଲା ପିଲାମାନେ କଣ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକର ଧର୍ମ ସହିତ ଏକ ଆଲୁମିନିୟମ ଧର୍ମ ସମାନ ମାନେ କେଉଁ ମୌଳିକର ଧର୍ମ ସହିତ ଏକ ଆଲୁମିନିୟମର ଧର୍ମ ସମାନ ବୋଲି କହିଥିଲେ ଏଟା ଡାଇରେକ୍ଟ କ୍ୱେଶ୍ଚନ ଦେଇଛି ପିଲାମାନେ ଅପସନ ବି ଇଜ ଦ ରାଇଟ୍ ଆନ୍ସର ଗାଲିୟମ ଏକ ଆଲୁମିନିୟମ ସହିତ କାହାର ସମ୍ପର୍କ ଥିଲା ନା ସାର୍ ଗାଲିୟମର ଧର୍ମ ସହିତ ସମାନ ଥିଲା ଗାଲିୟମର ଧର୍ମ ସହିତ ସମାନ ଥିଲା ଓକେ ନେକ୍ସଟ କ୍ୱେଶ୍ଚନ ଆଉ ଦିଟା କ୍ୱେଶ୍ଚନ ରହିଲା 24 ନମ୍ବର କ୍ୱେଶ୍ଚନ କଣ କହିଲା ଏଇ କ୍ୱେଶ୍ଚନ ଟା ଆମେ କେମିତିଆ କରିବା ଆଗେ କ୍ୱେଶ୍ଚନ ପଢ ସେ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ପ୍ରତିକ୍ରିୟାଶୀଳତାର କ୍ରମ ଅଟେ ପିଲାମାନେ ଏଇଟା ବି ଭେରି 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 ଇମ୍ପୋର୍ଟାଣ୍ଟ ବୋଲି ଲେଖି ଦେଇଥାଉ ନୋଟ୍ସରେ ଲେଖି ଦେଇଥାଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଓକେ ମୁଁ ଏଇଟା କରିବା ପାଇଁ ସଠିକ ତମକୁ କହିଦେଇଥିଲି ଅଲରେଡି ପୂର୍ବ ସେଟ୍ ଗୁଡାରେ ବି ଏଇଟା ସବୁ ସେଟ୍ ର ଗୋଟେ ଗୋଟେ କ୍ୱେଶ୍ଚନ ଏଇଟା ଆମେ କରୁଛେ ତ ଏଇ କ୍ଲାସ ରେ ମୁଁ ତମକୁ କହିଦଉଛି ଠିକ ଅଛି ନା ୟାର ସଟ୍ରିକ ହଉଛି କଣ ଗୋଟେ ମନେ ରଖିଥିବ କେଟ୍ରିନାନେ କାର ମାଙ୍ଗା ଅଲ୍ଟର ଜେନ୍ ଫରାରୀ ଠିକ ଅଛି କେଟ୍ରି ନାନେ କାର ମାଙ୍ଗା ଓଲ୍ଟୋ ଜେନ୍ ଫରାରୀ ଏତିକି ମନେ ରଖିଦବ ଏତିକି ଦ୍ଵାରା ଆମେ ବାହାର କରିଦବା କଣ ନା ଅଧିକ ପ୍ରତିକ୍ରିୟାଶୀଳ ଏପଟ ଆଡୁ ଉପର ଆଡୁ ଅଧିକ ପ୍ରତିକ୍ରିୟାଶୀଳ ହେଇକି ଆସନ୍ତି ମାନେ କେଟ୍ରିନ୍ କେ ମାନେ କଣ ପଟାସିୟମ ଅଧିକ ପ୍ରତିକ୍ରିୟାଶୀଳ ଏଇଭଳିଆ ଧୀରେ ଧୀରେ ତଳକୁ ଆସିବ ଏବେ ମତେ କୁହ ପଟାସିୟମ ନାହିଁ କିଏ ପ୍ରଥମେ ଅଛି ମାଗ୍ନେସିୟମ ମାନେ ଏଉଠୁ ତଳକୁ ତଳକୁ ହେଇ ଆସୁଛୁ ହଁ କି ନା ମାଗ୍ନେସିୟମ ପରେ ଆଲୁମିନିୟମ ଏଇଟା ମାଗ୍ନେସିୟମ ପରେ ଆଲୁମିନିୟମ ତାପରେ ଜିଙ୍କ ତାପରେ ଆମର ଆଇରନ୍ ତ ଏଇଟାକୁ ଯଦି ତମେ ଭଲସେ ଟିକେ ଲକ୍ଷ୍ୟ କରିବ କଣ ଦେଖିବ ନା ଏତିକି ନେଇଛି ଦେଖ ଏତିକ ଏତିକ ସିଏ ପଚାରିଛି ହଁ କି ନା ଏତିକ ସିଏ କଣ କରିଛି ପଚାରିଛି ତ ଅପସନ ବି ସି ଇଜ ଦ ରାଇଟ୍ ଆନ୍ସର ଅପସନ ସି ଇଜ ଦ ରାଇଟ୍ ଆନ୍ସର ଏଇଟା ସଠିକ କଣ ନା କେଟ୍ରିନାନେ କାର ମାଙ୍ଗା ଓଲ୍ଟୋ ଜେନ୍ ଫରାରୀ କଣ ପିଲାମାନେ କେଟ୍ରିନାନେ କାର ମାଙ୍ଗା ଓଲ୍ଟୋ ଜେନ୍ ଫରାରୀ ଠିକ ଅଛି ପିଲାମାନେ ନେକ୍ସଟ କ୍ୱେଶ୍ଚନ ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଲାଷ୍ଟ କ୍ୱେଶ୍ଚନ ଆଜି କରିବା ଆମେ ଆଜିକାର ଲାଷ୍ଟ କ୍ୱେଶ୍ଚନ କଣ ନା ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ପ୍ରତ୍ୟେକ ଗ୍ରୁପ ଉପରେ
ତଳରୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ସତ୍ୟ ହୁଏ? ପିଲାମାନେ ଆଧୁନିକ ପର୍ଯ୍ୟାୟର ସେ ଯୋଉ ମୌଳିକ ଗୁଡ଼ିକର ଗୁଣ ବିଷୟରେ ପଚାରିଛି ଏଇଟା କଣ? ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ସତ୍ୟ? ମୌଳିକର ଧାତବ ପ୍ରକୃତି ବଢିଯାଏ କି? ଉପରୁ ତଳକୁ। ଯଦି ଆମେ ବାଁରୁ ଡାହାଣକୁ ଯିବା ତେବେ ତାର ଧାତବ ପ୍ରକୃତି କମିଯିବ। ଠିକ ଅଛି ନା? ଆମର ଡାହାଣରୁ ବାଁକୁ ଆସିଲେ ତାର ଧାତବ ପ୍ରକୃତି ବଢିଯିବ। କିନ୍ତୁ ଉପରୁ ତଳକୁ ଗଲେ କଣ ହବ ପିଲାମାନେ? 25 ନମ୍ବର କଣ ହବ ପିଲାମାନେ? ନା ଧାତବ ପ୍ରକୃତି ବଢିଯିବ ନା ବଢିଯିବ ନା ଏଟା ଭୁଲ ଅପସନ ଭୁଲ। ତାର ପରମାଣୁ ଗୁଡିକର ଆକାର କମିଯିବ ହଁ। କହିପାରିବା କି ପରମାଣୁ ଗୁଡିକର ଆକାର କମିଯିବ। ତ ଏଇଟା ଠିକ ଅଛି ଦେଖିବା ସବୁ କ୍ୱେଶ୍ଚନ ଗୁଡା ଆମକୁ ଆମେ ପଢିବାକୁ ପଡିବ। ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ପରିବର୍ତ୍ତନ ହୁଏ ନା। ସବୁବେଳେ ମନେ ରଖିଥାଅ ଉପରୁ ତଳକୁ ଆସିଲେ ସଂଯୋଜକ ମାନେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ ସଂଖ୍ୟା ସବୁବେଳେ ସମାନ ରୁହେ। ଯେମିତିକା ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପଟାସିୟମ, ରୁବିଡିୟମ ଏଇଗୁଡା ଏମାନଙ୍କର ସବୁବେଳେ କଣ ଏମାନେ ଗୋଟେ ଗ୍ରୁପ ନମ୍ବର 1 ରେ ସେମାନେ ତଳକୁ ଅଛନ୍ତି। ଯଦି ତମ ପାଖରେ periodic table ଟା ଅଛି ତମେ ବହି ବାହାର କରି ଦେଖିପାରିବ ନା ହାଇଡ୍ରୋଜେନ ତଳେ ହିଲିୟମ ଥିବ, ସୋଡିୟମ ଥିବ, ପଟାସିୟମ ଥିବ, ରୁବିଡିୟମ ଥିବ, ହେଲିନା କେ ରେବୁଡିସ ଫ୍ରି। ତାପରେ ଆସିଯିବ ସେକେଣ୍ଡ ଗ୍ରୁପରେ ବେଟା ମାଙ୍ଗା କାର୍ସ ସ୍କୁଟର ବାପ ରହି ମାନେ ବେରିଲିୟମ, ମାଗ୍ନେସିୟମ, କ୍ୟାଲସିୟମ ଠିକ ଅଛି। ଆଉ ଏସ୍ଆର୍, ବିଏ, ଆରଏ ସେଗୁଡା ଗୋଟେ ଗୋଟେ କଣ ଆମର ବେଟା ମାଙ୍ଗା କାର୍ସକଟର ବାପ ରୋଇ। ତ ଏଗୁଡା ଗୋଟେ ଗୋଟେ କଣ ଏମାନଙ୍କର ଗୋଟେ ଗ୍ରୁପ ରେ ଅଛନ୍ତି ମାନେ ଉପରୁ ତଳକୁ ଯାଉଛନ୍ତି ବା ତଳ ଉପରୁ ଯାଉଛନ୍ତି କିଛି ଫରକ ପଡେନି। ସେମାନଙ୍କର କେବେ ବି ଇଲେକ୍ଟ୍ରନ ସଂଖ୍ୟା ପରିବର୍ତ୍ତନ ହୁଏ ନାହିଁ ସମାନ ହୋଇଥାଏ। ତ ଅକ୍ସାଇଡ ଗୁଡିକରେ କ୍ଷାରୀୟ ଗୁଣ ବଢିଯାଏ। ପିଲାମାନେ କ୍ଷାରୀୟ ଗୁଣ କେମିତିକା ବଢିବ? ବିଲକୁଲ ଅପସନ ଭୁଲ। ତ ଅପସନ ଏ ଇଜ ଦ ରାଇଟ ଆନ୍ସର। ଅପସନ ଏ ଇଜ ଦ ରାଇଟ ଆନ୍ସର କଣ? ପରମାଣୁ ଗୁଡିକର ଆକାର କମି ଯାଇଥାଏ। ପରମାଣୁ ଗୁଡିକର ଆକାର କଣ ହେଇଯାଇଥାଏ ପିଲାମାନେ? କମି ଯାଇଥାଏ। ତ ଅପସନ ବି ଇଜ ଦ ରାଇଟ ଆନ୍ସର। ପିଲାମାନେ ଆଜି ପାଇଁ ଏତିକ ନିହାତି ଭାବରେ ଯଦି ଚ୍ୟାନେଲରେ ନୂଆ ଥିବ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ ଆଉ ବେଲ ଆଇକନକୁ ଅଲରେ ସେଟ କରିଦବ। କାହିଁକି ନା ଗୋଟେ ଭିଡିଓ ବନେଇବା ପାଇଁ ବହୁତ ସମୟ ଲାଗୁଛି ଆଉ ତମେ ମାନେ ବହୁତ କମ ଭ୍ୟୁଜ ଆସୁଛି। ତ ନିହାତି ଭାବରେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦବ। ସେୟାର କରିବା ଦ୍ୱାରା ଅଧିକରୁ 50ଟି ପିଲା ଯଦି ଆମ ଭିଡିଓଟିକୁ ଦେଖୁଛନ୍ତି ବହୁତ ବଢିଆ ମୋଟିଭେଟ ମିଳିବ ନେକ୍ସଟ ଭିଡିଓକୁ ଆଣିବା ପାଇଁ। ଠିକ ଅଛି। ତ ଆଜି ପାଇଁ ଏତିକ ପିଲାମାନେ ଦେଖା ହବ ନେକ୍ସଟ ଭିଡିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।